ମୁଁ ପ୍ରିୟାଂଶୁ କହୁଛି। ତୁ କଣ ଭାବିଲୁ ମୁଁ ମରି ଯାଇଛି? ନା, ମୋ ଆତ୍ମା ତୋ ଚାରିପାଖରେ ଘୁରି ବୁଲୁଛି। ତୁ କଣ ଭାବିଲୁ ତୋ ଭଳି ବେଇମାନ ଧକେବା ଝିଅକୁ ମୁଁ ଏତେ ସହଜରେ ଭୁଲିଯିବି? କେବେ ନୁହଁ। ତୋ ଭଳି ବେଇମାନ ଧକେବା ଝିଅକୁ ମୁଁ ଯେପର୍ଯ୍ୟନ୍ତ ଉଚିତ ଶିକ୍ଷା ନ ଦେଇଛି ସେପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ମରି ବି ପାରିବିନି। ତୁ ଜାଣିଛୁ ପ୍ରିୟା, କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା କରିଥିଲି। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଗାଁ ଛାଡି ସହରକୁ ଆସିଲି। ଆଉ ଆଗକୁ ବଡ ବଡ ସ୍ୱପ୍ନ ଦେଖି ବାପା ମାଙ୍କର ଆଶୀର୍ବାଦରେ ସାଙ୍ଗସାଥୀଙ୍କର ସପୋର୍ଟରେ କଲେଜରେ ପାଠ ପଢିଲି, ଟପର ହେଲି। ଆଗକୁ ବଡ ବଡ ସ୍ୱପ୍ନ ଦେଖି ଚାଲିଲି। ଆଉ ସ୍ୱପ୍ନ ଦେଖୁ ଦେଖୁ ପାଦ ମୋ ଅଟକିଗଲା ତୋରି ପାଖରେ। କାହିଁକି କେଜାଣି କି କିମିଆ କଲୁ ତୁ ମତେ, କି ବାସ୍ନା ଭରିଦେଲୁ ମୋ ମନ ଭିତରେ। ପାଗଳ ହେଇଗଲି ତୋ ପ୍ରେମରେ, ତୋ ପାଖରେ, ତୋ କଥାରେ। ପରିବାରର ମାନ ସମ୍ମାନକୁ ଖାତିର ନ କରି ଚାଲି ଆସିଲି ତୋ ପାଖକୁ, ତୋ ପ୍ରେମ ଲାଗି। ବାପା ମାଙ୍କ ଠାରୁ ମୁଁ ଗାଳି ଶୁଣିଲି, ମାଡ଼ ଖାଇଲି, ଗାଁ ସାହିରେ ବଦନାମ ହେଲି, ଆଉ ସମସ୍ତଙ୍କୁ ପର କରି ଚାଲି ଆସିଲି ତୋ ପାଖକୁ, ତୋ ପ୍ରେମ ଲାଗି। ହେଲେ ତୁ ମତେ କଣ କଲୁ? ଏଇ କିଛିଟା ଟଙ୍କା ପାଇଁ, ଏଇ କିଛିଟା ଟଙ୍କା ପାଇଁ ତୁ ମତେ ମାରି ପୋଖରୀରେ ଫିଙ୍ଗି ଦେଲୁ। ଏଇ କିଛିଟା ଟଙ୍କା ପାଇଁ ନା ମୋ ଜୀବନ ତୁ ବର୍ବାଦ କରିଦେଲୁ, ବର୍ବାଦ କରିଦେଲୁ, ବର୍ବାଦ। ଆজ ମୋ ବାପା ମାଙ୍କର ଆଖିରୁ ଏବେ ବି ଲୁହ ଶୁଖିନି। ସେମାନେ ଆଜି ଯାଇ କାନ୍ଦୁଛନ୍ତି। ଆଉ ସେଥିପାଇଁ ଦାୟୀ କେବଳ ତୁ ତୁ ତୁ। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ମୋ ବାପା ମାଙ୍କର ସେ ଲୁହଭରା ଅଭିଶାପକୁ। ତୁ ବି ଜଳି ଜଳି ମରିବୁ ପ୍ରିୟା, ତୁ ବି ଜଳି ଜଳି ମରିବୁ। ହଁ, ଜଳି ଜଳି ମରିବୁ। ଚାଲିଯିବି ମୁଁ ତୋ ଘର ଆଗକୁ, ଯେତେବେଳକୁ ଆସିଛି ମୁଁ ଚାଲିଯିବି। ତୋ ଜୀବନ ପରିଧି ଭିତରେ ମୁଁ ଏତେ ଦୂରକୁ ଚାଲିଯିବି ଯେ ତୁ ଦୂର ବିକ୍ଷଣ ଯନ୍ତ୍ରରେ ବି ଖୋଜିଲେ ତୁ ମତେ ପାଇବୁନି। କିନ୍ତୁ କିନ୍ତୁ ଯିବା ଆଗରୁ ଗୋଟେ ପ୍ରଶ୍ନର ଉତ୍ତର ଦରକାର ମୋର। ତମେ କଣ ମତେ ସତରେ ଭଲ ପାଉନଥିଲ? ଓକେ ଭାବିନିଅ ମୁଁ ମରିଯାଇଛି। ଆଉ ଯଦି ତମେ ମତେ ସତରେ ଭଲ ପାଉଥିଲ, ମୋ ଜୁଇ ନିଆଁ ଲିଭିବା ଆଗରୁ ତମେ ହୋମନି ଆଗରେ ବସିଲ କେମିତି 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 ପ୍ରିୟା କୁହ, କେମିତି? ମୋ ଜୀବନକୁ ବର୍ବାଦ କରିଥିବା ଝିଅ ଛାଡ଼ିବିନି, ଗୋଟି ଗୋଟିର ହିସାବ ନେବି।